ଆଜି ସିବିଆଇର ଡାଇମଣ୍ଡ ଜୁବଲି ଉତ୍ସବକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 12ଟାରେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପୁଲିସ ପଦକ ଏବଂ ସିବିଆଇର ସର୍ବୋତ୍ତମ ଅନୁସନ୍ଧାନକାରୀ ଅଧିକାରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ ଡାକଘର ଷ୍ଟାମ୍ପ ଏବଂ ସିବିଆଇର ଗୋଲ୍ଡେନ୍ ଜୁବଲି ମୁଦ୍ରାକୁ ଲୋକାର୍ପଣ କରିବେ ମୋଦି। ଶିଲଙ୍ଗ, ନାଗପୁର ଏବଂ ପୁନେରେ ନୂତନ ନିର୍ମିତ ହୋଇଥିବା ସିବିଆଇ କାର୍ଯ୍ୟାଳୟକୁ ମଧ୍ୟ ନୂଆଦିଲ୍ଲୀ ବିଜ୍ଞାନ ଭବନରୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ସିବିଆଇର ଟ୍ୱିଟର ହ୍ୟାଣ୍ଡେଲ୍ ମଧ୍ୟ ଲଞ୍ଚ କରିବେ। 1963 ମସିହା ଏପ୍ରିଲ 1ରେ ସିବିଆଇର ପ୍ରତିଷ୍ଠା କରାଯାଇଥିଲା।